ଆଚାନ୍ ପ୍ରିୟଙ୍କା ଜାଗା ଇମା ବୁଢ଼ା ଲୋକ ବୋଲିକରି ରେ ପଦବାଟକେ ଛାଡ଼ି ଦେଇ କରି ଟୋରୋ ଟୋରୋ ପଲେଇ ଆସ ଯେ ଇ ବୁଢ଼ା ଗୁଛାକେ ବୁଟାକେ ହେଇଗଲାନ ତୋର ସଙ୍ଗ ମାନେ ତୁମକେ ଦେଖଲା କେ ମୁହୁ କେ ହାଣି କଲେ ଆର୍ ଘୁଟ ଘୁଟେଇଛନ୍ ଯେ କେ ଜାଣିଛ ମୁଁ ପଚାରିକି କହିଦେବି ହେଲେ ଏ ଅଜା ତମେ ପରେ କହୁଥିଲେ ଆମମାନଙ୍କ ସହିତ ଦ୍ୱିପଦେ କଥା ହେବାକୁ ହଏ ଗୋ ହେଥିର୍ ଲାଗି ତ ଇ ଜଙ୍ଗଲକେ ଭୁନି ବୁଢ଼ା ଲୋକ ଧାଇଁ ଆସିଛେ ପୁତା ହେ ମନର ସଙ୍ଗେ ଛନେ ଚିନାର ଜନାର କରିଦେଲେ ବନେ ହେତା ଆରେ ଏ କୁଆଡ଼େ ଗଲ ମୁଁ ଦେଖଲ ସେ ହେଉଛନ୍ତି ମୋ ଅଜା ମାନେ ତମର ବି ଅଜା ସତରିଲୁ ତାଙ୍କ ସହିତ ଦ୍ୱିପଦେ କଥାବାର୍ତ୍ତା ହୁଅ ସତରିଲୁ ତାହେଲେ ତାଙ୍କ ସହିତ କଥା ହେବୁ ମୁଁ ଟିକେ ଯାଇ ବିଶ୍ରାମ କରୁଛି କାମ ସରିଲେ ଡାକିଦେବ ଦୁଷ୍ଟାମି କରିବନି ଯଦି ଦୁଷ୍ଟାମି କରିବ ତାହେଲେ ଏ ନାତେନ ମାନେ ମୋର ନାତେନ ଯେନ୍ତା ବୁଝେଇ କରି ଗଲା ଜାଣିଲ ତ କାଣା କହିଲ ଗୋ ଏ ବୁଆ ମୋର ସଙ୍ଗେ ଛଣା ଚିହ୍ନାର ଜଣା ଝିଅ ଗୋ ସାତେ ଏ ଦୁନିଆର ତମକେ ଭଲ ମନ୍ଦ ବ୍ୟବହାର ଶିଖାମି ସତେ ନାତେ ତମର ସାଙ୍ଗ ମାନକେ କହ ଦିଦ ତାଙ୍କର ନାଁ ମାନେ ଟିକେ ମୋକେ କହେମେ ଏ ଭଉଣୀ ମାନେ ସେ ଅଜା ନା ତୁମକୁ ପରିଚୟ ମାଗୁଛନ୍ତି ଲୋ ହଁ ସେ ଅଜାକୁ ପରିଚୟ ଦରକାର ଲୋ ଠିକ ଅଛି ଯେ ଭଉଣୀ ତା ଠିକ ଅଛି ଲୋ ତାଙ୍କୁ ଦେଇଦିଅ ଏ ଅଜା ହେଲେ ଆମେ ଚାରି ଜଣ ଅଛୁ ପ୍ରଥମେ କାହାକୁ ପଚାରିବ ପଚାରି ନିଅ ଗୋ ଏ ମାୟା ଏଇଟା ଗୋଟେ ନୂଆ ହାରି ପଡ଼ା ଦିଶୁଛନ୍ ଗା ଆର୍ ସବୁ ଝଲମଲ ଝଲମଲ ହଉଛନ୍ ଇମାନଙ୍କର ନାଁ କେ ମୁଇଁ ପହେଲା ପଚାରମି ବୋଲଛେ ଏ ଗୋ ଏ ଚକାବେନି ମୋର ନାତେ ଏ ଗୋ ଏ ଶୁଖଲି ଭେଣୀ ତମର ନାଁ ଟିକେ କହ ଗୋ ଦେଖିଲା ବିଲାତି ମୋ ଛାତି କଣ ହେଇଛି ଜାଣିଛ ଇମା ସତେ କେ ଗୋ କାଁ ହଉଛେ କହ ଗୋ ମୋ ପାଖକୁ ଟିକେ ଆସିଲ ନେଇ ଗୋ ମୋ ଡର ଲାଗୁଛେ ବୁଆ ଆସୁନ କହ ଗୋ ଅଜା ଦେଖିଲା ବିଲାତି ନା ହଁ ମୋ ଛାତିଟା କଣ ହେଇଛି ଜାଣିଛ ଇମା କାଣ ହଉଛେ ଗୋ ମୋ ଛାତିଟା ନା ହଁ ତାହେଲେ ତୋର ନା ଟିକେ କହ ପୁତା ମୋର ନା ଶୁଣିବ ସତିକେ ମୋ ନା କହିଲା ମୋ ନାଟା ହେଲା ମୋ ନାଟା ହେଲା ଟିକି ତୋର ନାଟା ଟିକି କପି ଗଲା ତେନେ ବୁଆ ଏ ନନି ସକାଳ ପେଲେ ରବିବାର ବଜାର ଜୁନା ଗରେ ତୋକେ ମୁଇଁ ଦେମି ଗୋ ବିକି ଥାଙ୍କ୍ ୟୁ।
ଗାଁଟା ଯେନ୍ତା ଟିକି ତାକେ ବିକି ଦେବି ବେଲାକେ ପୁଣି ଲଦ ବତେଇ କରି ନାଚୁଛେ ହେଲେ ଆର୍ ଗୁଟେ ନାତେନ ନା ଟିକେ ପଚାରି ଦେଖ୍ସି ବୋଲଛେ ଇ ନାତେନ ଗୋଟେ ବଡ଼ା ଶୁଣି ଦିଶ୍ଚେ ମା ସାତଟା କି ଆଠଟା ଫୁଲ ଖୁଚି ହେଇଛେ ମୁଡ଼େ ଏ ଗୋ ଏ ଲାଲବାଲି ନାତେନ ଏ ଗୋ ଏ ମଲମଲି ନାତେନ ଏ ତମ୍କେ କହୁଛେ ଗୋ ଏ ଭୈରି ଇଏ ମା ତମ୍କେ ଏତ୍କି ଡାକୁଛେ ତମେ ଶୁଣି ନି ପାର୍ବାର୍ କେ ଏ ନାତେ ତମର୍ ନାଁ ଠିକ୍ ନା ଟିକେ କହ ଇଏ ବୁଆ କେଁ କର୍ମି ଏ ବୁଆ ତମର୍ ନାଁ ଯଦି ବନେ ଲାଗ୍ଲେ ଭେଜରା ଶସ୍ତା ହେଇଛେ କଞ୍ଚା ମରିଚ ସାଙ୍ଗେ ଚଟନି ବନାମୁ ଆର୍ ଚାଟ୍ମୁ ଗୋ ଏ ନାତେ କହି ଦେଖ ଗୋ ତମର୍ ନାଁ ଏ ବୁଆ କାଣା କହେବ ଗୋ କହ ଇଆଡ଼େ ଟିକେ ଆସ ହୋଏ ହେଟା ପୁଟ୍ ପୁଟ୍ କରୁଛେ ହେନ୍ତା ମାଗ୍ଲେ କେନ୍ତା ଦେବି ଅଜା ଲକ୍ଷେ ଟଙ୍କିଆ ମାଲ ତମେ ଲକ୍ଷେ ଟଙ୍କିଆ ଏ ହୋ ଦାଦା ଏଇଟା ଲକ୍ଷେ ଟଙ୍କିଆ ଭଳିଆ ଦିଶୁଛେ ଏ ନନି ଗରୁନ୍ ମୁର୍କେ କେଁ କ୍ଷୀର କ୍ଷୀରା ନେଇ ଦିଶୁଛ ତମର ଟିକେ ବି ନେଇ ନା ଦାଗ ଆର୍ ତମେ ଲକ୍ଷେ ଟଙ୍କିଆ ନେଇ ସେ ଧନ ତମେ ହଉଛ ରଘୁପାଲି ଗୁଟେ ବଗ୍ନି ବାଗ ଗୋ ଏ ନାନୀ କହ ଗୋ ତମର ନା ଦେବ କି হরিহর বুড়ার ছুয়ার মা তুমি হব কি গো ଘେନି ଦେମି ସ୍ୱାଦ ଲାଗ୍ସି ଯେ ଅଜା ଓ ମୋ
ଅନା କହିଦେଲେ ଘିନି ଦେବ ତ ଘିନିଦେବି ଗୋ କି ଗ ଏ ଅଜା ଓ ମନା ହଉଛେ ପୂଜା ଗ ନା ପୂଜା ହଏ ଗ তোমার পূজা হয় গো কি গান ডালমা ভাত খেয়ে কর ঝাড়া হি গলা না তেন অন্ধারর বেলকে হে জোড়ারে যেইছিলি পুতা শুকনি কটা খপিছে এ পূজা এ মোর চুতালকে টিকে তুই খুজা গো
গোড়া তক তক চেহারা তো মোর গাল অচা ছোমা ছোমা গো গাল অচা ছোমা ছোমা বড়া দেরি হয়ে গলানো ইহাতে প্রিয়ঙ্কাকে ডাক আমি ঘরকে যা নেহলে চেয়ারে ভঙ্গাটা মোর রাখবে হ্যাঁ ইয়ে পুতা তোর বাপার কথা তো তুই জানিছু বা ইহাতে জলদি যাও বেলনে বসু বসু ঘরকে পৌঁছি গলে আমার চিন্তা গলা বিকি দেবা করি বললি আমার হে ভগবান শেষরে তুমি এ বুড়াকে বি ছাড়ুন যা পুয়া মান সহ হচ্ছ তা হচ্ছ এ বুড়াকে বি তুমি ছাড়ুন।